ଲୋକଙ୍କ ମନରେ କ୍ରୋଧ ମିଳୁନି ନିଜର ହକ ହକ ନାହିଁ ତ ଭୋଟ ନାହିଁ ସରକାରଙ୍କୁ ଚର୍ମବାଣୀ ଶୁଣାଇଲେ ଭୋଟର ଉପକୂଳରୁ ଉପାନ୍ତ ସବୁଠି ଅସନ୍ତୋଷ ଏ ହେଉଛି ଦେବଗଡ଼ ଜିଲ୍ଲା ତିଲେଇବଣିର ଦୃଶ୍ୟ ଯେଉଁଠି ଯାତାୟତ ପାଇଁ ନାହିଁ ପୋଲଟିଏ ଫଳରେ ପେଟେ ପାଣିରେ ପଶି ଯାଆସ କରୁଛନ୍ତି ଲୋକେ କୋଦଗୁଡ଼ା ଓ ଝିରପାଣି ଗ୍ରାମବାସୀ ପ୍ରତିଦିନ ଜୀବନକୁ ଏହିପରି ବାଜି ଲଗାଉଛନ୍ତି ଦୁଇ ଗାଁକୁ ଯିବାକୁ ହେଲେ ଚିରସ୍ରୋତା ଗହିରାନାଳ ବାଧକ ସାଜୁଛି ଏପରିକି ଜୀବନ ମଧ୍ୟ ଯାଇଛି ତଥାପି ଦୁଃଖ ଜଣାଇଲେ ସମାଧାନ ହେଉନି ଯାହାକୁ ନେଇ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ ଯେନ୍ ନେତା ହଉଛନ୍ ସେ କହୁଛନ୍ ପୁଲଟେ ବନେଇଦେମା ଭୋଟଟା ଦେଇଦିଅ ଝିରପାଣି କୋଦଗୁଡ଼ାର ଗାଁ ମାଉସୀ ସହ ମିଶିକିରି ଆମେ ଭୋଟ ବର୍ଜନ କରୁଛୁ ଆମର ଦାବି ହେଉଛେ ପୋଲ ନିର୍ମାଣ ପୁଲ ହେବ ତ ଆମେ ଭୋଟ ଦେମୁ ଆଉ ନାଇଁ ହେଲେ ତ ଆମେ ଭୋଟ ବି ଦେବୁ ନାହିଁ ବର୍ଷା ମାସରେ ଆମେ ସେଠାରେ କେହି ଏ ଗାଁରୁ ବାହାରି ପାରୁନାହୁଁ ସ୍କୁଲ ଛୁଆମାନେ ବି ସ୍କୁଲ ପଢ଼ି ଯାଇପାରୁନାହାନ୍ତି ମେଡ଼ିକାଲ ସୁବିଧାରୁ ବଞ୍ଚିତ ହେଉଛୁ ଦୃଢ଼ ନିଷ୍ପତ୍ତି ନେଇଛୁ କୋଦଗୁଡ଼ା ଏବଂ ଝିରପାଣି ଗ୍ରାମବାସୀ ଗାଁରେ ମଧ୍ୟ ଆମେ ରାଲି କରିକି ସଚେତନ କରିଛୁ ଯେ ବର୍ଷ ଆମେ କାହାରିକୁ ଭୋଟ ଦେବୁ ନାହିଁ ସେହିପରି ଗଞ୍ଜାମ ଜିଲ୍ଲାର ରଘୁନାଥପୁର ଓ କମଳାଖାଲରେ ଅନ୍ଧାରରେ କଟୁଛି ଲୋକଙ୍କ ଜୀବନ ବାରମ୍ବାର ସମସ୍ୟା ଜଣାଇଥିଲେ ବି ଆଜି ଯାଏ ବିଜୁଳି ଆଲୁଅ ଦେଖିଲେନି ଏମାନେ ଏପରିକି ନିତିଦିନିଆ ପାଦଚଲା ରାସ୍ତାଟିଏ ବି ନାହିଁ ଯାହାକୁ ନେଇ ଲୋକଙ୍କ ମନରେ ବଢୁଛି ଅସନ୍ତୋଷ ଆଉ ଏଥର ପୋଷ୍ଟର ମାରି ଭୋଟ ବର୍ଜନ ପାଇଁ ରୋକଠୋକ୍ ଶୁଣାଇଛନ୍ତି ଗ୍ରାମବାସୀ ଭୋଟ ଦିଅ ଆମେ ଇଲେକ୍ଟ୍ରି ଦେବୁ କହୁଛନ୍ତି ଆଉ ଯେଡ଼େ ବଡ଼ ନେତା ହେଲେ ମଧ୍ୟ ଏ ଗାଁକୁ ପ୍ରବେଶ କରିବୁ ଆମେ ନିଷେଧ କରିବୁ ଆମକୁ ଭୋଟ ଦେବୁ ଦେବାର ଅର୍ଥ କ'ଣ ଆମ ଗ୍ରାମରେ ଇଲେକ୍ଟ୍ରି କନେକ୍ସନ୍ କରିଦିଅନ୍ତୁ ଆମେ ଭୋଟ ଦେବୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ମିଟିଂ କରିକି ଆମର ଯଦି ବିଦ୍ୟୁତ୍ ନ ହେଲା ପର୍ଯ୍ୟନ୍ତ ଆମେ କାହାକୁ ସାର୍ ଭୋଟ ଦେବୁନି କାହିଁକି ନା ଭୋକରେ ସମ୍ଭାଳି ଆସୁଛୁ ଭୋକରେ ରହିଅଛୁ ସାର୍ ଆମେ ଆଦିବାସୀ ଜଙ୍ଗଲ ମଣିଷ ବଞ୍ଚିବୁ ବଞ୍ଚିବୁ ସାର୍ ସେପଟେ ଯାଜପୁର ଜିଲ୍ଲା ଶାଳିଜଙ୍ଗା ପଞ୍ଚାୟତର ପଣିଆ ପଟିଆଠାରେ ଦୁର୍ଦ୍ଦଶା କଥା ନ କହିଲେ ଭଲ ଏଠାରେ ପାନୀୟ ଜଳ ଗମନାଗମନ ଭଳି ପ୍ରମୁଖ ସମସ୍ୟା ରହିଛି ଏପରିକି ଆବାସ ଓ ଭତ୍ତାରୁ ବଞ୍ଚିତ ଅଛନ୍ତି ପ୍ରକୃତ ହିତାଧିକାରୀ ଏନେଇ ବ୍ଲକ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଞ୍ଚଳବାସୀମାନେ ଅଭିଯୋଗ କରି ଆସୁଛନ୍ତି ହେଲେ ଆଜି ଯାଏ କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ ହୋଇଛି ଯାହାକୁ ନେଇ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ସରକାର ସୁବିଧା କ'ଣ କ'ଣ ପାଉଛନ୍ତି ପାଇପାରୁନାହାନ୍ତି ବିଧବା ଭତ୍ତାଠୁ କିଛି ସରକାର ସୁବିଧା କିଛି ଯେଉଁ ପାଇପାରୁନାହାନ୍ତି କାହାକୁ କାହାକୁ ଏ ବିଷୟରେ ନେଇ ଜଣାଇଥିଲେ କ'ଣ କହିଲେ ସେ କିଛି ଶୁଣେ ହବ ହବ କହୁଛନ୍ତି କିଛି କରୁନାହାନ୍ତି ତାହେଲେ ସବୁ ସବୁ ସରକାରଙ୍କ ଯେଉଁ ସୁବିଧା ଆସୁଛି ସବୁ ପାଉଛନ୍ତି କିଏ ସେ କର୍ମଚାରୀ ଯେଉଁ ଅଛନ୍ତି ପାଉଛନ୍ତି ସେମାନେ ପାଉଛନ୍ତି ହବ କହୁଛନ୍ତି ଦେଉନାହାନ୍ତି କିଛି ସରକାରଙ୍କର ଅନେକ ସୁବିଧା ଅଛି ବିଧବା ଭତ୍ତା ଦିବ୍ୟାଙ୍ଗ ଭତ୍ତା ତିନି ଚକିଆ ଗାଡ଼ି ଚାଉଳ ଏଇ ଯେଉଁ ପାଇପାରୁନାହାନ୍ତି କାହାକୁ କାହାକୁ ଅଭିଯୋଗ କରିଛନ୍ତି ଶୁଣୁନାହାନ୍ତି ଭିଡ଼ିଓ ଶୁଣୁନାହାନ୍ତି ଏବେ ଶୁଣୁନାହାନ୍ତି କେହି ତ ଶୁଣୁନାହାନ୍ତି ସାର୍ କଥା ଦେଇକିରି ଯାଇକିରିକା ଯିଏ ଖାଇବା କଥା ଖାଇନି ଆମେ ଖାଲି କାନ୍ଦିବୁ ଭାଇ ଗଛ ମୁଡ଼େ ଛୁଆ ଧରିକିରି ଚାରିଟା ଛୁଆ ରହିଲି ଘର ଆସୁଛି ସବୁ କାହା ପାଇଁ ଆସୁଛି ସବୁ ପାଉଛନ୍ତି କିଏ ବଡ଼ ଲୋକଙ୍କ ପାଇଁ ଆସୁଛି ଛୋଟ ଲୋକ ପାଇଁ ନାହିଁ କିଏ ଏମିତି ସବୁ କରୁଛନ୍ତି ସେଇ ସରପଞ୍ଚ ଯିଏ ହେଉଛି ନେତା ମନ୍ତ୍ରୀ ଯିଏ ବଡ଼ ଲୋକ ସେମାନେ ଏଇଭଳିଆ କାମ କରୁଛନ୍ତି ଅନ୍ୟପଟେ ନିର୍ବାଚନୀ ପ୍ରଚାର ବେଳେ ନୟାଗଡ଼ରେ ଦଶପଲ୍ଲା ବିଜେଡି ବିଧାୟକଙ୍କୁ ବିରୋଧ କରିଛନ୍ତି ଆଦିବାସୀ ବିଧାୟକ ରମେଶ ଚନ୍ଦ୍ର ବେହେରା ନିର୍ବାଚନ ପ୍ରଚାର ପାଇଁ ଦଶପଲ୍ଲା ବ୍ଲକ କୁଜମେଣ୍ଡି ପଞ୍ଚାୟତ ବଣି ଗାଁକୁ ଯାଇଥିଲେ ଗାଁରେ ଦୀର୍ଘଦିନ ଧରି ବ୍ରିଜ୍ ସମସ୍ୟାର ସମାଧାନ ହୋଇପାରୁନଥିବାରୁ ସ୍ଥାନୀୟ ଲୋକେ ବିଧାୟକ ଓ ତାଙ୍କର କିଛି ସମର୍ଥକଙ୍କୁ ଘେରି ଅସନ୍ତୋଷ ଜାଣିଥିଲେ ସ୍ୱାଧୀନତାର 76 ବର୍ଷ ପରେ ବି ନା ବଦଳୁଛି ଚିତ୍ର ନା ସମସ୍ୟାରେ ହେଉଛି ଅନ୍ତ ଏମିତିରେ ରାଜ୍ୟ ସରକାରଙ୍କ ଉପରେ ଆସ୍ଥା ହରାଇଲେଣି ସାଧାରଣ ଲୋକେ ବ୍ୟୁରୋ ରିପୋର୍ଟ ଆର୍ଗସ୍ ନ୍ୟୁଜ୍ ନିର୍ମଳ ଆମର ଦାବି ଆମର ଦାବି ଆମର ଦାବି।